ଲଘୁଚାପ ଜନିତ ଲଗାଣ ବର୍ଷା ଓ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବିପଦ ସଙ୍କେତ ଉପରେ ଏବେ ବୈତରଣୀ। ବନ୍ୟା ଆଶଙ୍କା ନଥିବା ବେଳେ କେନ୍ଦୁଝର ଉପର ମୁଣ୍ଡରେ ବର୍ଷାର ପ୍ରଭାବ ଅଧିକ ହୋଇଥିବାରୁ ଆଖୁଆପଦାଠାରେ ବୈତରଣୀରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି। ବୈତରଣୀରେ ବିପଦ ସଙ୍କେତ 17.83 ମିଟର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 17.88 ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ବୈତରଣୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକର ସରସଦା, ରହଣିଆ, ମାଳଦା, କଣ୍ଟିଘାଇ ଓ ଧାମନଗର ବ୍ଲକର ଦୋବାଲ, ସୋଧ, ପ୍ରଧାନୀ, ସେଣ୍ଡପୁର, ଦେହୁଡ଼ି, ଆନନ୍ଦପୁର ଓ ଜାହାଙ୍ଗୀର ପ୍ରଭୃତି ତଳିଆ ଅଞ୍ଚଳର ଲୋକମାନେ ଏବେ ଚିନ୍ତାରେ। ଆଖୁଆପଦା ନିକଟରେ ବନ୍ୟା ଜଳ ଆଗକୁ ଅଧିକ ପ୍ରଭାବିତ ହେଲେ ଏହି ଦୁଇଟି ବ୍ଲକର 12ଟି ପଞ୍ଚାୟତର ଲୋକମାନେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଥିବା ବେଳେ ଆଗକୁ ବର୍ଷାର ପ୍ରଭାବ ଅଧିକ ହେବା ଯୋଗୁଁ ସମସ୍ତ ବ୍ଲକର ବିଡ଼ିଓମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।